लॉज कमानी बेबी नो बॉयफ्रेंड तोर हेवी नो गुड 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 बुलेट गाड़ी रे। जय जगन्नाथ पुणी थे आपण स्वागत करछि मो चैनल ओडिया ब्लॉगर इन ताइवान। तो आज ब्लॉगटा एमिति कि गोटे पाखरे इंडियन रेस्टोरेंट अच्छी से इंडियन रेस्टोरेंट रो ना होची पंजाबी ग्रिल। तो आमे सेठी जाऊे देखिबा कौन सेठी खाइबा आउ। तो डेरी न करी चलंतु हमर जर्नी स्टार्ट करिया पंजाबी ग्रिल। आमे पंजाबी ग्रिल ले पहुंच गले। तो चलो तो भितर को जीवा कौन अच्छी देखिए पंजाबी ग्रिल। बाबू ब्रो सारे जहां से अच्छा बसी गले आमे ऑर्डर करिया। भाई कौन ऑर्डर करिया? ऑर्डर करिया आगे सिंगड़ा खाइबा। हां सिंगड़ा तो बहुत दिन होला किया गरम गरम हां ऑर्डर करिया सिंगड़ा खाइबा। देखिबा केते रेट अछि कोन देखि दो मेनू देखि दो। हां पंजाबी के तो मेनू पे दे देछि कि हां देखि दो केते कोन अछि। तेणु आमे सिंगड़ा ऑर्डर करिया समोसा 2 पीस की नौची 170 ताइवान डॉलर। हां ठीक अछि। तो 170 गुणन 2.7 आउ माने 160 टंका भिकारी हो जाए कथा एठी। माने इंडिया रो जत्ते माने जो चाउमिन सिंगड़ा जोटा सेटा 25 रु 30 टका पड़ियो। माने एटा होची खाली सिंगड़ा को सिंगड़ाटा आसु हमें देखियानी 170 गुणन 2.7 460 टंका माने दुईटा सिंगड़ा को। Okay, one samosa and 3 black tea. For 3 people. 3 people. Okay, 3 black tea. Okay. Okay, okay. ଏବେ ଆମର ସିଙ୍ଗିଡାଟା ଆସିକି ପହଞ୍ଚିଗଲା। ଏବେ ଆମେ ଟେଷ୍ଟ କରିବା ଆଉ। ତ ଦେଖିକି କହୁଛି କେମିତି ଲାଗୁଛି ସିଙ୍ଗିଡାଟା। ତ 460 ଟଙ୍କାର ସିଙ୍ଗିଡା ସେଇଭଳିଆ ବି ଲାଗୁଥିବା ଦରକାର। ତ ଚାଲନ୍ତୁ ଦେଖିବା ଟେଷ୍ଟଟା ଆସିଲାଣି ଟେଷ୍ଟ କରନ୍ତୁ। ନେଲେ ଗୋଟେ ପ୍ଲେଟ୍ କୁ ନବା। ତ ବହୁତ ବଡ଼ ବଡ଼ ସିଙ୍ଗିଡା ହେଇଛି ତ। ତା ସାଙ୍ଗରେ ଏଇଟା ଗୋଟେ ଚଟଣିଟା ଦେଇଛି। ହଁ ତେନ୍ତୁଳି ଚଟଣି ବୋଧେ। ହଁ ସେ ଟିକେ ନବା ଚାମଚରେ କାଢିକି ନବା। ଆଉ ସାଲାଡ ଟିକେ ନବା ତା ସାଙ୍ଗରେ। ଏଠି ଆମେ ପ୍ରାୟ ଆସି ରେଷ୍ଟୁରାଣ୍ଟଟାକୁ ତେଣୁ ସେ ମାଲିକ ପଞ୍ଜାବୀ ମାଲିକଟା ଜାଣିଛି ଆମକୁ। ହଁ ସେ ପିଆଜ ଲଙ୍କାର ଗୋଟେ ସାଲାଡ ବନେଇକି ଦିଏ। ତ ଏଇ ସିଙ୍ଗଡ଼ାଟାକୁ ଫାଷ୍ଟ ଦେଖିବା ଭାଙ୍ଗିକି କ'ଣ ଏମିତି ହେଇଛି ତା ଭିତରେ କ'ଣ ଅଛି ସବୁ। ତ ଭିତରେ କ'ଣ ଅଛି? ଭିତରେ ଆଳୁ ଦେଖାଯାଉଛି ଆଳୁ ଅଛି। ଆଳୁ ପୁର ଗ୍ରୀନ୍ ମଟର ଦିଆହେଇଛି। ଏ ଧଣିଆ ଜିରା ମସଲା ଦିଆହେଇଛି ପୁରା ପଞ୍ଜାବୀ ଷ୍ଟାଇଲର ଟିକେ କରାହେଇଛି ଆଉ। ଲାଗୁଛି ତ ଦେଖିକି ଭଲ ଲାଗିବ ବୋଲି ଦେଖିବା ଟିକେ ଖାଇକି ଦେଖିବା। ଚଟଣି ଦବା। କେମିତି ଲାଗୁଛି? ଭଲ ଅଛି ଟେଷ୍ଟ ଭଲ ଅଛି କିନ୍ତୁ ପଇସାଟା ଟିକେ ଅଧିକା ଆଉ। ବହୁତ ଅଧିକା ହେଇଯାଉଛି ଆଉ। ବହୁତ ଅଧିକା ଏତିକି ହବା କଥା ନୁହେଁ ଆଉ। ଟେଷ୍ଟ ଭଲ ଅଛି। ବେଶୀ ଫ୍ଲେଭରଟା ଅଛି ତାର ଏଇ ଧଣିଆର। ପଞ୍ଜାବୀ ବେଶୀ ଧଣିଆ ଖାଆନ୍ତି ଆଉ ଭଲ ଲାଗୁଛି। ଭାଇ ତ ତାଙ୍କ ଟେଷ୍ଟ କରି କହିଦେଲେ ମୁଁ ଏବେ ଟେଷ୍ଟ କରେ ଆଉ। ସିଙ୍ଗିଡ଼ା ଅଛି ତାକୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ଦେଖନ୍ତୁ ପିଆଜ ଅଛି ପିଆଜ ସିଙ୍ଗିଡ଼ା ଆଉ ଯେଉଁ ସସ୍ ସବୁ ମିଶେଇକି ମୁଁ ଖାଇବି। ମସ୍ତ ଅଛି। ପଇସାଟା ଟିକେ ଅଧିକା ହେଇଯାଉଛି ଆଉ କିନ୍ତୁ ଟେଷ୍ଟ କମ୍ପ୍ରମାଇଜ୍ ନାହିଁ। କିନ୍ତୁ ଧନ ଅଧିକା ଆଉ। ହଉ ଆମେ ଖାଇବା ଆଉ। ବାବୁ ବ୍ରୋ କ'ଣ ଖାଉଛି ଟିକେ ଦେଖେଇଦବା। बाबू भी सिंह खाऊची बाबू भाई सिंगड़ा खाऊची ଏବେ ସେ ଏବେ ମଟନ ଖାଇବ। ମଟନଟା କେମିତି ଅଛି ବାବୁରୁ କହିବ।
ତ ବାବୁ ବ୍ରୋ ଆମର ଅର୍ଡର କରିଛି ଭାଇ ଏଟା କ'ଣ ମଟନ ମଟନ ମସଲା ଅର୍ଡର କରିଛି ଆଉ ମଟନ ମସଲା ବଟର ନାନ୍ ବଟନ ନାନ୍ ଆଉ ସେଇ ତାର ଏକା ଖାଇବ ଆମେ ତ ହଁ ଆମେ ତ ଖାଇବାନି ଆମେ ତ ଆଜି ଚାଲିଛି ନବରାତ୍ରି ଚାଲିଛି ଆମେ ଖାଇବାନି ଆଉ ତ ଆମର ଏବେ ଖାଇବାଟା ପ୍ଲେଟ୍ ପୁରା ସଫା ତ ଏବେ ଆମେ ଯିବା ଆଉ ଆଜିର ବ୍ଲଗକୁ ମୁଁ ଏଇଠି ଶେଷ କରୁଛି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ଆଗେ ଦେଖିପାରିବେ ତ ଆଜି ପାଇଁ ଏତିକି ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଟିଲ୍ ଦେନ୍ ଟେକ୍ କେୟାର ବାଏ ବାଏ